ବନ୍ଦେ ମାତରମ୍। ଦେଶ ଯେତେବେଳେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛି, ବର୍ତ୍ତମାନ ସମୟ ଦେଶ ସ୍ୱାଧୀନତାରେ ଯେଉଁମାନେ ଝାସ ଦେଇଥିଲେ, ଯେଉଁମାନଙ୍କର ବଳିଦାନ, ଯେଉଁମାନଙ୍କ ସଂଗ୍ରାମ ପାଇଁ ଆମକୁ ସ୍ୱାଧୀନତା ମିଳିଥିଲା, ସେମାନଙ୍କର କଥା ଟିକେ ସ୍ମରଣ କରିବା। ଏହି କ୍ରମରେ ଆଜି ଆମେ ଆପଣଙ୍କୁ ଦେଶର ସର୍ବକନିଷ୍ଠ ଶହୀଦ ବୀର ବାଜି ରାଉତଙ୍କ ସମ୍ପର୍କରେ କହିବାକୁ ଯାଉଛୁ। ଏ କାହାଣୀ ଆରମ୍ଭ ହେଉଛି 1938 ମସିହାର, ଯେତେବେଳେ ଢେଙ୍କାନାଳରେ ଉତ୍ତଙ୍ଗ ଛୁଇଁଥିଲା ପ୍ରଜା ଆନ୍ଦୋଳନ। 1938 ମସିହା ଅକ୍ଟୋବର 10 ତାରିଖ ଭୁବନରେ ଆରମ୍ଭ ହୋଇଥିଲା ଗୋଟିଏ ଗୁଳିକାଣ୍ଡ। ପୁରା ଭୁବନ ନିଆଁରେ ଜଳୁଥିଲା। ଭୁବନ ଥାନାକୁ ଘେରିଥିଲେ ହଜାର ହଜାର ଲୋକ। ଠିକ୍ ସେହି ସମୟରେ 1938 ମସିହା ଅକ୍ଟୋବର 11 ତାରିଖ ଭୋର ସମୟରେ ନୀଳକଣ୍ଠପୁର ବ୍ରାହ୍ମଣୀ ନଦୀଘାଟରେ ଗୋଟିଏ ଗୁଳିକାଣ୍ଡ ଘଟିଲା, ଯାହା ପୁରା ସ୍ୱାଧୀନତା ସଂଗ୍ରାମର ଇତିହାସକୁ ସ୍ୱର୍ଣ୍ଣମ ଅକ୍ଷରରେ ଲେଖିଦେଲା କହିଲେ କିଛି ଭୁଲ ହବନି। ଯୋଉ କହୁଛନ୍ତି ଗୁଳିକାଣ୍ଡ ହେଇଥିଲା, ଏଇ ଯୋଉ ଘାଟ ଦେଖୁଛେ, ଏଇ ଘାଟରେ ତ ଗୁଳିକାଣ୍ଡ ହେଇନଥିଲା। ହଁ, ଏଠି ହେଇନଥିଲା, ସେ ଆଗକୁ। କୋଉମାନଙ୍କ ପାଖାପାଖି ହେଇଥିଲା? ସେଇଟା ତ ବଡ଼ ଗାଁ ସେତେବେଳେ ଥିଲା ଆମର, ବଡ଼ ମୌଜା ଥିଲା। ଯେ ସେଇପଟେ ବାଟ ଥିଲା, ଘାଟ କୂଳ ସେଇଆଡ଼େ ହେଇଥିଲା। ସେଇଆଡ଼େ ସବୁ ଫୌଜମାନେ ଗଲେ ଯେ ସେଇ ଘାଟ କୂଳ ସବୁ ଗଣ୍ଡଗୋଳ ହେଲା। ତାମାନେ ଯୋଉ ଘାଟ କଥା ଆମେ କହୁଛେ, ସେ ଘାଟ ବର୍ତ୍ତମାନ ଆଉ ଘାଟ ହେଇକି ନାହିଁ। ନାଇଁ, ଘାଟ ତ ଉଠିଗଲା, ବ୍ରିଜ୍ ହେଇଗଲା। ଆଉ ଘାଟ ଥିଲା, ଘାଟ ଉଠିଗଲା। ଘାଟ ଉଠିଗଲା। ହଁ, ବ୍ରିଜ୍ ହେଇଗଲା। 1938 ଅକ୍ଟୋବର 11 ତାରିଖ ଭୁବନ ନୀଳକଣ୍ଠପୁର ବ୍ରାହ୍ମଣୀ ତଟରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ଏଥିରେ ଜୀବନ ଦେଇଥିଲେ 12 ବର୍ଷର ବାଳକ, ବୀର ବାଳକ ଶହୀଦ ବାଜି ରାଉତ। ତାଙ୍କ ସହିତ ଲକ୍ଷ୍ମଣ ମଲ୍ଲିକ, ନଟ ମଲ୍ଲିକ, ହୁରୁଷି ପ୍ରଧାନ ଏମାନେ ବି ଜୀବନ ହରାଇଲେ। ଡାକ୍ତରଖାନାରେ ଫଗୁ ସାହୁ ଏବଂ ପାଣୁ ଲେଙ୍କା ବି ଦେଶ ପାଇଁ ଜୀବନ ଦେଲେ। ହେଲେ ଅକ୍ଟୋବର 10 ତାରିଖ, ଅକ୍ଟୋବର 11 ତାରିଖ, ଏଇ 2 ଦିନ ଭିତରେ ଇତିହାସରେ ଅନେକ କଥା ରହିଛି। ଇତିହାସ ଅନେକ କଡ଼ ଲୁଟେଇଛି। କ'ଣ କ'ଣ ଘଟିଥିଲା ସେଇ 2 ଦିନ ଭିତରେ? କ'ଣ ଘଟିଥିଲା ଅକ୍ଟୋବର 11 1938 ମସିହାର ସେଇ ଭୋର ସମୟରେ? ଏ କାହାଣୀ କିଏ କହିବ? ବାଜିରାଉତଙ୍କର ପ୍ରକୃତରେ କୋଉ ଜାଗାଟା ତାଙ୍କର ଘର ଥିଲା ବା ବାଜିରାଉତଙ୍କ ଜନ୍ମସ୍ଥାନ କୋଉଠି? ଟୋଟାଲ ନୀଳକଣ୍ଠପୁରରେ ଆମେ ବୁଲିଲୁ, ବର୍ତ୍ତମାନ କୌଣସି ସ୍ଥାନରେ ତାଙ୍କର ସେ ପୁରୁଣା ଚିହ୍ନ ଆଉ କିଛି ନାହିଁ। କହିବାକୁ ଗଲେ ଏଇ ହେଉଛି ସେଇ ଭିଟାମାଟି। ଏଇଟା ଯାହା ବର୍ତ୍ତମାନ ସ୍ଥାନୀୟ ଗ୍ରାମବାସୀଙ୍କର କହିବା କଥା, ଏଇ ଯୋଉ ଖଣ୍ଡେ ଜାଗା ଦେଖୁଛନ୍ତି, ଏଇଟା ହେଉଛି ତାଙ୍କର ଅସଲ ପୈତୃକ ଜାଗା, ଯୋଉଠିକି ବାଜିରାଉତଙ୍କ ଏନ୍ତୁଡ଼ିଶାଳ ବୋଲି କୁହାଯାଉଛି। ଏବଂ ଐତିହ୍ୟ ଗ୍ରାମ ହିସାବରେ ଭବିଷ୍ୟତରେ ଏଠାରେ କିଛି ନିର୍ମାଣର ମଧ୍ୟ ଯୋଜନା ରହିଛି। ଯେତେବେଳେ ଐତିହ୍ୟ ଗ୍ରାମ ହେବ ନୀଳକଣ୍ଠପୁର, ସେତେବେଳେ ଏଠାରେ କିଛି ଭବ୍ୟ ନିର୍ମାଣ ହେବ। ଆପଣ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ, ପ୍ରାୟତଃ ଅନେକ ମନେ ରଖିନଥିବେ ଲୋକ। ଏହାକୁ ଆସିବା, ଏ ଯୋଉ ବାଟ ଆମେ ଦେଖୁଛେ, ଏ ହେଉଛି ବାଜିରାଉତଙ୍କ ଘର। ଆଗକୁ ଆସିବା, ଏଇ ଘର, ଏଇ ଯୋଉ ଜାଗା ଦେଖୁଛନ୍ତି, ଏଇଠୁ ସେତେବେଳେ ନଈ ଥିଲା ଖଣ୍ଡେ ଦୂରରେ। ବର୍ତ୍ତମାନ ନଈ ଆସି ପୁରାପୁରି କହିବାକୁ ଗଲେ ପୁରା ଘର ପଛପଟେ ମଥା ପିଟୁଛି ବା ମୁଣ୍ଡ ବାଡ଼ଉଛି। ଏଇଠୁ ବର୍ତ୍ତମାନ ଯେତିକି ଦୂର ଆପଣ ଦେଖୁଛନ୍ତି, ଏ ନଈ ଏଇ ଜାଗାରେ ନଥିଲା ସେତେବେଳେ। ପାଖାପାଖି ଏ ମନୋଜ ଭାଇ, ଆମର ଏଇ ଯୋଉ ନଈ ସେତେବେଳେ ଯୋଉ କହୁଛନ୍ତି, ପାଖାପାଖି କେତେ ଦୂରରେ ଥିଲା? ନାଇଁ, ଆମ ଗାଁ ସବୁ ନଦୀ ଭିତରେ। 1964 ମସିହା ଯୋଉ ବଡ଼ ବନ୍ୟାରେ ଯେତିକି କୁହନ୍ତି, ସବୁ ଘର ଦ୍ୱାର ଆସିକିରି ଆମ ଗାଁରେ ଯାଇକିରି 5ଟା ଗାଁ ହେଇଛି। ଏ ଗାଁ ଯେତେବେଳେ 64 ବନ୍ୟା ହେଲା, ସେତେବେଳେ ଭାଙ୍ଗିକି 5ଟା ଗାଁ ହେଲା। ଏ ହେଉଛି ସେଇ 64 ବନ୍ୟା, ଯିଏ ବାଜିରାଉତଙ୍କର ଅସଲ ଘରକୁ ଖାଇ ଦେଇଛି। ଖାଲି ବାଜିରାଉତଙ୍କ ଗାଁ ନୁହଁ, ସେ ସମୟରେ ଗୁଳିକାଣ୍ଡ ହେଇଥିବା ଘାଟକୁ ବି ସେ ଖାଇ ଦେଇଛି। ଆପଣ ଯୋଉ ଘାଟ ଆମେ ୟା ପୂର୍ବରୁ ଦେଖାଉଥିଲୁ, ସେ ଘାଟରେ କେବଳ ତିଳ ତର୍ପଣ କରାଯାଉଛି ନଦୀ କୂଳର ଘାଟ ବୋଲି। କିନ୍ତୁ ପୂର୍ବରୁ ଯୋଉ ଘାଟ, ଯୋଉ ନୀଳକଣ୍ଠପୁର ଘାଟ ଦେଇକି ଗୋରା ଫୌଜ ଯାଇ ଆରପଟକୁ ଯାଉଥିଲେ, ତାଙ୍କର ଯୋଉ କ୍ୟାମ୍ପ ପଡ଼ିଥିଲା, ସେ ଏଇ ଆଖପାଖ ଅଞ୍ଚଳ ହୁଏତ ହେଇଥାଇପାରେ, କିନ୍ତୁ ଘାଟ ସେ ବହୁ ଆଗରେ ଥିଲା। ୟା ଭିତରକୁ ଗାଁ ଥିଲା, ଗାଁ ପରେ ନଈ, ନଈ କୂଳରେ। ଘାଟ। କିନ୍ତୁ ବର୍ତ୍ତମାନ ସେ ଜାଗାରେ କିଛି ନାହିଁ। ବର୍ତ୍ତମାନ ଭରା ନଈ, ବର୍ତ୍ତମାନ ଯେତେବେଳେ ବଢୁଛି ନଈ, ଧୀରେ ଧୀରେ କୂଳ ଖାଇ ଖାଇ ବର୍ତ୍ତମାନ ଏଯାଏଁ ମୁଣି ଆସିଲାଣି। ଆଉ କହିବାକୁ ଗଲେ ବେଶୀ ନାହିଁ, ଆଉ 30 ଏତେ ଦୂର ବାଜିରାଉତଙ୍କର ବର୍ତ୍ତମାନ ଯେଉଁ ଜାଗା ତକ ବଞ୍ଚିକି ରହିଛି, ଯେଉଁ ଗୋଟିଏ ଗୁଣ୍ଠ ଜାଗା, ତାଠୁ 30 ହାତ ଦୂରରେ ଅଛି। ବର୍ତ୍ତମାନ ସରକାର ଚେଷ୍ଟା କରିଛନ୍ତି ଯେ ଏଇ ଶେଷ ସନ୍ତକକୁ ଅତି କମରେ ସଂଗ୍ରହ କରି ରଖାଯିବ ଏବଂ ଚେଷ୍ଟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ବାଜିରାଉତଙ୍କ ସ୍ମୃତି ରକ୍ଷା ପାଇଁ ଏଠାରେ କିଛି ନିର୍ମାଣ ହେବାକୁ ଯାଉଛି ଏବଂ ଏଠୁ ମଧ୍ୟ ମାଟି ଯାଇଛି ଆଜି ପୁରୀ।